ତରଧା ବାଲିରେ ଭଳିକି ଭଳି ପୁସ୍ତକ ପସରା। ଧାର୍ମିକ, ଆଧ୍ୟାତ୍ମିକ, ପୌରାଣିକ, ଐତିହାସିକ ଭଳି ଭିନ୍ନ ଭିନ୍ନ ପୁସ୍ତକ ପୁସ୍ତକ ପ୍ରେମୀଙ୍କୁ କରୁଛି ଆକର୍ଷିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀରେ ଆୟୋଜିତ ହୋଇଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଗତ 25 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 11 ଦିନ ଧରି ହେଉଥିବା ଏହି ପୁସ୍ତକ ମେଳାରେ ଶତାଧିକ ଷ୍ଟଲ ପଡ଼ିଥିବା ବେଳେ ଭିନ୍ନ ଭିନ୍ନ ପ୍ରକାରର ପୁସ୍ତକ ଏଠାରେ ଉପଲବ୍ଧ ରହିଛି। ପୁସ୍ତକ ବ୍ୟତୀତ ବିଭିନ୍ନ ଘରକରଣା ସାମଗ୍ରୀ ତଥା ଏସ୍ଏଚ୍ଜି ଷ୍ଟଲ, ଖେଳନା ଦୋକାନ, କୁନି ପିଲାଙ୍କ ପାଇଁ ଦୋଳି ଆଦି ପ୍ରମୁଖ ଆକର୍ଷଣର କେନ୍ଦ୍ର ପାଲଟିଛି। ପୁରୀ ଶ୍ରୀକ୍ଷେତ୍ରରେ ଆମେ ଏକ ପୁସ୍ତକ ମେଳା ଯେଉଁ ଆୟୋଜନ କରିଛୁ, ଆଜି 28 ବର୍ଷରେ ପଦାର୍ପଣ କରିଛି। ମାନେ ଗୋଟେ ପଟେ ଲେଖକ ପ୍ରକାଶକକୁ ଆମେ ଏକାଠି କରିଛେ। ଏହି ଶରଧାବାଲିରେ ପ୍ରତିବର୍ଷ ସମସ୍ତେ ଏକାଠି ହେଉଛନ୍ତି। ପାଠକମାନେ ଶ୍ରୋତାମାନଙ୍କ ପାଖରେ କିପରି ବହି ପହଞ୍ଚିବ ତା ପାଇଁ ଏକ ସୁନ୍ଦର ପ୍ରୟାସ ପ୍ରତିବର୍ଷ ଆମେ କରୁଛୁ ପୁସ୍ତକ ମେଳା କମିଟି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ବହି ଶତାଧିକ ପ୍ରକାଶକମାନେ ଆମର ମେଳାରେ ସାମିଲ ହୋଇଛନ୍ତି। ମନୋରଞ୍ଜନ ମାଧ୍ୟମ ଟିଭି ବା ମୋବାଇଲରୁ ସେମାନେ ଅଧିକ ପାଉଛନ୍ତି। ଯେତେବେଳେ ଟିଭି ମୋବାଇଲର ବାହାରି ନଥିଲା ସେତେବେଳେ ପାଠ ସୃଷ୍ଟିରେ ବିଭିନ୍ନ ପ୍ରକାର ବହି ବାହାରୁଥିଲା, ସେମାନେ ପଢ଼ିବା ଦ୍ୱାରା ଉପକୃତ ହେଉଥିଲେ। କିନ୍ତୁ ଏଇ ଯେଉଁ ପୁସ୍ତକ ମେଳାର ଆୟୋଜନ କରାଯାଉଛି, ଇଏ ହେଉଛି ଗୋଟେ ସାହିତ୍ୟକୁ ରକ୍ଷା କରିବା ପାଇଁ ଗୋଟେ ଭଲ ଉଦ୍ୟମ। ଆଧୁନିକ ଯୁଗରେ ମୋବାଇଲ ଓ କମ୍ପ୍ୟୁଟର ଯୁବ ତଥା ଛାତ୍ର ସମାଜକୁ ବିଚଳିତ କରୁଥିବା ବେଳେ ପୁସ୍ତକ ପ୍ରତି ସେମାନଙ୍କ ଆଗ୍ରହ କମିବାରେ ଲାଗିଛି। ତେଣୁ ଏଭଳି ପୁସ୍ତକ ମେଳା ଯୁବପିଢ଼ିଙ୍କ ପାଇଁ ବେଶ ସହାୟକ ହେବ। ମେଳାରେ ବହୁ ସଂଖ୍ୟାରେ ପୁସ୍ତକ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଇଂଲିଶ ବହିଠୁ ଆରମ୍ଭ କରି ପୁରାଣ ସାହିତ୍ୟଠୁ ଆରମ୍ଭ କରି ସଂସ୍କୃତ ସାହିତ୍ୟଠୁ ଆରମ୍ଭ କରି ପିଲାଙ୍କ ବହିଠାରୁ ଆରମ୍ଭ କରି ଉପନ୍ୟାସ, ଗଳ୍ପ, ସମାଲୋଚନା ସାହିତ୍ୟ, ଗବେଷଣାମୂଳକ ପାଇଁ ସାହିତ୍ୟ ପୁସ୍ତକ, ବିଭିନ୍ନ ପ୍ରକାର ପୁସ୍ତକ ରହିଛି। ଇଏ ଆମ ଓଡ଼ିଶା ଷ୍ଟେଟ୍ରୁ ସବୁ ଇଏରୁ ପବ୍ଲିସର୍ମାନେ ଆସୁଛନ୍ତି, ଆମେ ସବୁ ଏକାଠି ଗୋଟେ ଜାଗାରେ ସବୁ ପାଇପାରୁଛୁ, ଏଇଟା ବଡ଼ ଖୁସିର କଥା। ଯାହା ଖୋଜିବୁ ଆମେ ତାହା ଏଇଟା ମିଳୁଛି ଏଠି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ ପୁସ୍ତକ ଏଠି ଅଛି। ଆମେ ଏମିତି ବହି ଦୋକାନ ଗଲେ ସାଧାରଣତଃ ଯେଉଁଟା ଖୋଜୁଛୁ ସେଟା ପାଉନୁ। ଏଠି ଗୋଟେ ଗେଟ୍ ଟୁଗେଦର୍ ହେଇକିରି ଗୋଟେ ମେଳା କଲେ ବର୍ଷକୁଟା ଆମ ପ୍ରତି ବର୍ଷ ପୁରୀରେ ଆୟୋଜନ ହେଉଛି। ବହି ମୋ ଭାଇ ଆଉ ମୁଁ ନେଉଛୁ, ମାନେ ପଢ଼ିବା ପାଇଁ, ପଢ଼ିବାକୁ ସାହାଯ୍ୟ କରିବ ବହି। ଆଉ ପୁସ୍ତକ ମେଳାରେ ବହି ଥିବାର ବହୁତ ଖୁସି ଲାଗୁଛି। ସବୁ ମାନେ ସବୁ ଭଲ ଭଲ ବହି, ୱାର୍ଡ ବୁକ୍ ଆଉ ଆମର ସବୁ ଭଲ ବହି। ତ ବର୍ଷକେ ଥରେ ଶ୍ରୀକ୍ଷେତ୍ରରେ ଏହି ପୁସ୍ତକ ମେଳା ସମସ୍ତ ପୁସ୍ତକ ପ୍ରେମୀଙ୍କ ପାଇଁ ଉତ୍ସାହ ଆଣିଦେଇଛି। ପୁରୀରୁ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ନ୍ୟୁଜ।